ଆଚ୍ଛା ଭାଇ, ବହୁତ ଲୋକଙ୍କର ଗୋଟେ କୋଶ୍ଚିନ୍ ଆସୁଛି ଯେ 2 କୁଇଣ୍ଟାଲ ମଟନ କିଶୋର ଭାଇ ମାନେ ଖାସି କୋଉଠୁ ଆଣୁଛନ୍ତି 2 କୁଇଣ୍ଟାଲ? ଆଉ କଣ ଆଳୁ ସିଝା ଦେଇ ଦଉଛି, ଲୋକ ମତେ ପଇସା ଦେଇ ଦଉଛନ୍ତି ମଟନ ନ ଦେଇକି। ପର ଡେ 10 କୁଇଣ୍ଟାଲ କାହାର ବି ଦରକାର, ମତେ ଅର୍ଡର କରନ୍ତୁ, ମୁଁ ଦେବି। ଆଜି ଆମେ ଆସିଛୁ ତ ଖାଇବା ପାଇଁ ସେଇ ମଟନ। ନାଁଟା ହେଉଛି କିଶୋର ଭାଇଙ୍କ ମଟନ। ଭୁବନେଶ୍ୱର କ'ଣ, ଓଡ଼ିଶାରେ ଫେମସ୍ ହେଲାଣି। ଏତେ ଭିଡ଼ିଓ ତାଙ୍କର ୟୁଟ୍ୟୁବରେ ପଡ଼ିଛି। ଆକ୍ଚୁଆଲି ଯେ ମଟନଟା ଏତେ ଟେଷ୍ଟ ଲାଗୁଛି, ସମସ୍ତେ କହୁଛନ୍ତି, ଆମେ ତ କେବେ ଖାଇନୁ। ଆମେ first time ପାଇଁ ଖାଇବୁ। କ'ଣ ଏତେ ହାଇପ୍ ତାଙ୍କର ରହସ୍ୟ କ'ଣ, ସେ ରହସ୍ୟ ଆମେ ଆପଣଙ୍କୁ ଜଣେଇବୁ। ସେଇଟା କୋଉ ଭିଡ଼ିଓରେ ଆପଣ ଦେଖିନଥିବେ। ଫାର୍ଷ୍ଟ ଟାଇମ୍ କଟେଇ ଭାଇନା ଭିଡ଼ିଓ ଦେଖିବେ। କଟେଇ ଭାଇନା ଭିଡ଼ିଓ ଚାଲନ୍ତୁ, ଦେଖିବେ। ଡାଇରେକ୍ଟ ଯିବା, କିଶୋର ଭାଇଙ୍କ ସାଙ୍ଗରେ କଥା ହେବା, ମଟନ ଖାଇବା। ବେକାର ହେଇ ମେଟ୍ରିକ ପରୀକ୍ଷା ଦେଲି। ଆମର ତ ଟିକେ ଚଳିବା ସମ୍ବଳ ଠିକ ନଥିଲା। ସେଇଥିପାଇଁ ମୁଁ ଆସିକିରି ଏଇଠି ମୋ ବାପା ଗୋଟେ 1500 ଟଙ୍କା ଦେଇ, ଗୋଟେ ଚାଳିଆ ଜଣଙ୍କର ଥିଲା, 1500 ଟଙ୍କା ଦେଇ କିଣିଦେଲେ ନା। ବାପା ଆମର ଏଇଠି ଭୁବନେଶ୍ୱରରେ ରହି ଗୁଡ଼ିଆ ଦୋକାନ, ମିଠା କାମ, ମିସ୍ତ୍ରୀ କାମ କରୁଥିଲେ। ବାପା କାମ କରୁଥିଲେ, ମୁଁ ଭାବିଲି ଯାଇ ମୁଁ ସେଇଆ କରିବି। ପୁଣି ଭାବିଲି ନାହିଁ, ବାପା ଗୋଟେ କ'ଣ ଗୋଟେ କରିବା। ବାପା କହିଲେ, ଏଇଠି ଗୋଟେ ଚାଳିଆ ଅଛି, ସେ ଲୋକ ବିକିଦେବ କୋଉଠି, ଆଉ ସେଇଟା ଆଉ କରୁନୁ। ମୁଁ କହିଲି, ହଁ, କରିବା ଆଉ। ଷ୍ଟାର୍ଟିଂରୁ ଏଇଠି ଆପଣ ଅଛନ୍ତି, ନାଇଁ? ହଁ, 91 ଦେଢ଼ କିଲୋ ଚାଉଳରୁ ଆରମ୍ଭ କରିଥିଲୁ। ବାପା ରୋଷେଇ କରନ୍ତି, ମୁଁ ଦବା ନେବା ଭଲ ମନ୍ଦ କାମ କରେ। ଏମିତି ହେବା ଭିତରେ 6 ମାସ ବର୍ଷେ ପରେ ଦେଖିଲା ବେଳକୁ ବେପାର ଯାହାକୁ ସେଇଆ, କମିଲା ନାହିଁ କି ବଢ଼ିଲା ନାହିଁ। ଆଉ ଏମିତି ରୋଜଗାର କିଛି ନ ହେବା ତ ବାପା ପଳେଇଲେ ଗାଁକୁ, ମୋର ମୁଁ ନିଜେ ଏକୁଟିଆ ଚଲେଇଲି ଆଉ। ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ଅବଶ୍ୟ, କାହିଁକିନା ହ୍ୟୁଜ୍ ଆମାଉଣ୍ଟ ଯେହେତୁ ହୁଏ ତ ମସଲାଟା ଟିକେ ଦିନେ ଆଗରୁ ରେଡ଼ି କରାଯାଏ। ତେଣୁ କେତେ ଡିଲିସିୟସ୍ ଦେଖାହେଉଛି ଜାଣିପାରୁଥିବେ ଆପଣ। ଆଉ ଜାଣିଛୁ କେଡ଼େ ବଡ଼ ବଡ଼ ଚୁଲି ହେଇଛି ଆଉ ଡିସ୍, ଆପଣ ଜାଣିପାରୁଥିବେ କ୍ୱାଣ୍ଟିଟି କେତେ ଥିବ। ମ୍ୟାକ୍ସିମମ୍ 2 କୁଇଣ୍ଟାଲ ପାଖାପାଖି ରୋଷେଇ ହୁଏ, ମାନେ ବାର ନେଇକି, କାହିଁକିନା ସବୁଦିନ ତ ତାଙ୍କର ଏଠି ରୋଷେଇ ହୁଏ ଆଉ ଡିମାଣ୍ଡ ବି ଭଲ ଥାଏ ଲୋକଙ୍କର ଏଠି। ନା, ମୁଁ ଏ ପର୍ଯ୍ୟନ୍ତ ମୁଁ ବି ଜାଣିନି ମୁଁ ଫେମସ୍ ହେଇଛି, କାହିଁକିନା ମୋ କାମଟା ଯାହା, ମୁଁ ଏବେ ସୁଦ୍ଧା ସେଇଆ କରି ଚାଲିଛି। ଫେମସ୍ ହେଇଥିଲେ ତ ମୁଁ କୋଉ ଜାଗାରେ ବସିଥାନ୍ତି? ହଁ। ମୁଁ ଏବେ ସୁଦ୍ଧା ମୋର ମୁଁ ସେଇ ନିଜେ ମୋ କାମ ମୁଁ କରିଚାଲିଛି। ଫେମସ୍ ହେଇନାହିଁ। ବଢ଼ିଲା ବେପାର, ବେପାର କଷ୍ଟମରଙ୍କୁ ଭଲ ଲାଗିଲା, ବେପାର ବଢ଼ିଲା। ଦେଢ଼ କିଲୋ ଚାଉଳରୁ ଆଜି ଦେଢ଼ କୁଇଣ୍ଟାଲ ମାଂସ ବିକିଲି। ଭଲ ମଟନ ରୋଷେଇ ବନଉଛନ୍ତି, କାହାଠୁ ଶିଖିଲେ କିଶୋର ଏ ରୋଷେଇଟା? ମୁଁ ମୋ ମହାପୁରୁ ପ୍ରଭୁ ବୋଲେ ମୁଁ କଷ୍ଟମରଙ୍କଠୁ ଶିଖିଛି। ମୋର ଗୁରୁ ନାହାନ୍ତି। ପ୍ରଥମେ ଅଧ କିଲୋ ଆଣିକିରି ଆରମ୍ଭ କଲି। ଆମର ଏ ଦୂରଦର୍ଶନ ଷ୍ଟାଫ୍ ମୋତେ କହିଲେ, ଆରେ କ'ଣ ଏମିତି ମସଲା କରୁଛୁ, ଏଇଟା ଏମିତି ହୁଏ। କାଲି ଆଉ ଜଣେ ଭାଇ ଆସିବ, ନା ବେ, ସେଇଟା ଠିକ୍ ନୁହଁ, ଏଇଟା ଏମିତି ପ୍ରୋସେସରେ କର। ଗରଖ ଈଶ୍ୱର ମାନଙ୍କର ତାଙ୍କରି ଇନଷ୍ଟ୍ରକ୍ସନରେ ମୁଁ ସବୁ ଯାହା ଶିଖିବା କଥା ସବୁଠୁ ଶିଖିଛି ଆଉ ନିଜସ୍ୱ ବୁଦ୍ଧି କିଛି ପ୍ରୟୋଗ କରି କରିଛି ଆଉ। ଆଚ୍ଛା, କିଶୋର ଭାଇଙ୍କର ମଟନ ଯୋଉ ଟେଷ୍ଟ ଲାଗୁଛି, ତା ପଛ ରହସ୍ୟ କ'ଣ? କିଛି ନାହିଁ। ଆପଣ କାଲି ବି ଆସନ୍ତୁ। ଅଦା, ରସୁଣ, ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ, ତାପରେ ଯୋଉ ଗୁଣ୍ଡ ପଡ଼ିବ, ଆପଣ ଦେଖିବେ ନା ଏଇଟା କ'ଣ ପଡ଼ିଲା ଆମେ ଜାଣିପାରିଲୁ ନାହିଁ, ସେଥିପାଇଁ କିଶୋର ଭାଇ ବୋଧେ ଭୁଲ କଥା କହିଲା। ଆଚ୍ଛା ଆଚ୍ଛା ତ ଏଇଠି ଏଥିରେ କେତେ ମଟନ ପଡ଼ିଛି? ହଁ, 1 କୁଇଣ୍ଟାଲ ନା? ଆଚ୍ଛା, ମସଲା ଯାହା ତାର ଗୁଣ୍ଡ ମସଲା ଲାଷ୍ଟ ପଡ଼ିବା ସବୁ ପଡ଼ିଗଲା। ଗରମ ମସଲା, ମିଟ୍ ମସଲା, ଏଇଟା ମେଥି ପତ୍ର, ଯେଉଁ ମେଥି ଗୁଣ୍ଡଟା ପଡ଼ିଗଲା। କିଶୋର ଆକ୍ଚୁଆଲି ମଟନ କରୁଛନ୍ତି, ସମସ୍ତେ ଭିଡ଼ିଓ କରୁଛନ୍ତି, କିଶୋର ଭାଇ କଲେ, କିଶୋର ଭାଇ ସେ କଲେ। କିନ୍ତୁ କିଶୋର ଭାଇଙ୍କର ବ୍ୟାକବୋନ୍ ଯେଉଁମାନେ ଅଛନ୍ତି, ତାଙ୍କର ପିଲାମାନେ, ସେମାନଙ୍କୁ ହ୍ୟାଟ୍ସଅପ୍ କରିବି, କାରଣ ସେମାନେ ଯେତେ କଷ୍ଟ କରୁଛନ୍ତି, ସେ ଯେଉଁ ନିଆଁ ଅଛି ପାଖରେ, ଯେଉଁ ନିଆଁ ଜଳୁଛି ଆପଣଙ୍କୁ ଦେଖାଉଛୁ ଆମେ ଭିଡ଼ିଓରେ, ଆପଣ ଦେଖିପାରୁଥିବେ ଯେଉଁ ରେଟ୍ରେ ନିଆଁ ସେଠି ଜଳୁଛି, ସେଠି ସେମାନେ ଠିଆ ହେଇକି କାମ କରୁଛନ୍ତି। ମାନେ ମାନିବାକୁ ପଡ଼ିବ ତାକୁ। ଆମେ ସେଠି ଠିଆ ହେଇକି ସୁଟିଂ କରିପାରିଲୁ, ଆମେ ଦୂରେଇକି କ୍ୟାମେରା ଜୁମ୍ କରି ସୁଟିଂ କଲୁ, କିନ୍ତୁ ସେମାନେ ପୁରା ପାଖରେ ଯାଇ କରୁଛନ୍ତି। ମାନିବାକୁ ପଡ଼ିବ। ସେଇମାନେ ଆକ୍ଚୁଆଲି ମୁଁ କିଶୋର ଭାଇଙ୍କର ଯଦି ସକ୍ସେସ୍ର କିଛି ରାଜ ଥାଏ, ମୁଁ ଭାବୁଛି ଏଇ ପିଲାମାନେ ହିଁ ତାଙ୍କ ସକ୍ସେସ୍ର ରାଜ। ଏଇମାନଙ୍କ ପାଇଁ ହିଁ କିଶୋର ଭାଇ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ଆମେ ଯେତିକି ମାନେ ମାନେ ହୃଦବୋଧ କଲୁ, ମାନେ ଆପଣ ବିଲିଭ୍ କରିବେନି। ଆପଣ ଏ ଜାଗାରେ ଆସିବେ ଥରେ, କେମିତି କ'ଣ ରୋଷେଇ କରୁଛନ୍ତି ଦେଖିବେ ନା, ଆପଣ ବୁଝିଯିବେ ସେମାନେ କେତେ କଷ୍ଟ କରୁଛନ୍ତି ଏଇ ପିଲାମାନେ। ଫାଷ୍ଟ ଝୋଳ ଗୁଡ଼ା କଢ଼ା ହେଇଯିବ, ନାଇଁ କି? ଆଚ୍ଛା, 20ରୁ 30% ଝୋଳ ବାହାର କରିଦେଲେ, ଜାଣିପାରୁଥିବେ, ଟେକିବାକୁ ବି ସୁବିଧା ହେବ, ବାଢ଼ିବାକୁ ବି ସୁବିଧା ହେବ। ଝୋଳଟା ବାହାର କରିଦେଲେ। ଆଚ୍ଛା, ଝୋଳ ବାହାର କରାହେଲା, ଏବେ ମଟନ୍ ବାହାର କରାହବ। Hot ନାଇଁ ତ? ଆଚ୍ଛା ଭାଇ, ମଟନ୍ ଯୋଉ ଏତେ ହ୍ୟୁଜ୍ ଆମାଉଣ୍ଟରେ ଆପଣ ଆଣନ୍ତି, ନିଜେ ଆପଣ କଟେଇକି ଆଣନ୍ତି ନା ପିଲା ଯାଇକି ଆଣିକି ଆପଣ ଆସନ୍ତି? ନାଇଁ ନାଇଁ ନାଇଁ, ପିଲା ମୁଁ ନାହିଁ ମାନେ ମଟନ ନାହିଁ। ମୁଁ ନିଜେ ଯିବି। ଆମେ ଦି ଭାଇ ଯାଉ ସକାଳ 5ଟାରୁ। 8ଟାରୁ 9ଟା ଭିତରେ ଆସି ପହଞ୍ଚିବୁ। ତାପରେ ରୋଷେଇ ଆରମ୍ଭ ଚାଲିବ। 11ଟା ଭିତରେ ରୋଷେଇ କମ୍ପ୍ଲିଟ୍। ଆଉ ମୁଁ ନ ଗଲେ ମାର୍କେଟିଂ ନାହିଁ, ମଟନ ଆସିବ ମାନେ ନାହିଁ। ଆପଣ ସବୁ ନିଜେ କିଣା କିଣି ସବୁ ନିଜେ ସବୁ କରନ୍ତି? ସବୁ ସବୁ, ଏ ଟୁ ଜେଡ୍, କାଠଠୁ ମଟନ କିଣା ପର୍ଯ୍ୟନ୍ତ ସବୁ କାମ ମୋର। ଭାଇ, ପ୍ରାଇସ୍ କେତେ କଣ ରହୁଛି ମଟନ୍ ଆପଣଙ୍କର? ମଟନ ହାଫ୍ 150, ଫୁଲ୍ 200। ଆଉ ଭାତ ସାଲାଡ଼ ପଛରେ ଅନଲିମିଟେଡ୍, ଯାହା ଖାଇବେ, ଝୋଳ ଆଳୁ ଅନଲିମିଟେଡ୍। ବହୁତ ଲୋକଙ୍କର ଗୋଟେ କୋଶ୍ଚିନ୍ ଆସୁଛି ଯେ 2 କୁଇଣ୍ଟାଲ ମଟନ୍ କିଶୋର ଭାଇ ମାନେ ଖାସି କୋଉଠୁ ଆଣୁଛନ୍ତି 2 କୁଇଣ୍ଟାଲ? ସେ କୋଉଠୁ ଆଣୁଛି ମାନେ ଭୁବନେଶ୍ୱରରେ କଣ ନାହିଁ? ପର ଡେ 10 କୁଇଣ୍ଟାଲ କାହାର ବି ଦରକାର, ମତେ ଅର୍ଡର କରନ୍ତୁ, ମୁଁ ଦେବି। ନାହିଁ କଣ ଭୁବନେଶ୍ୱରରେ? ଆଉ ଦୁନିଆ ଦେଶ ବାହାରୁ ଲୋକ ଯାଇକିରି ବେପାର କଲେଣି, ଆଉ ଭୁବନେଶ୍ୱର ମିଳିବନି? ମାନେ ଯେତେ ଲୋକ ଆପଣଙ୍କ ଭିଡିଓ ବନେଇଛନ୍ତି, ସମସ୍ତଙ୍କ କମେଣ୍ଟରେ ଆମେ ଦେଖିଛୁ ଯେ ଏତେ ମଟନ୍ କିଶୋର ଭାଇ କୋଉଠୁ ଆଣୁଛନ୍ତି? ଆଉ କଣ ଆଳୁ ସିଝା ଦେଇ ଦଉଛି, ଲୋକ ମତେ ପଇସା ଦେଇ ଦଉଛନ୍ତି ମଟନ ନ ଦେଇକି। ଆଚ୍ଛା ଆଚ୍ଛା ଲୋକ କମେଣ୍ଟ କଲେ ତାଙ୍କ କଥାରେ ମୁଁ କଣ କରିପାରିବି? ଆଉ ତାର ତ ଉତ୍ତର କିଛି ନାହିଁ। ସେଟା ଆଉ ଜଣେଇବା ଦରକାର ନାହିଁ, ଦେଖେଇ ଦିଅନ୍ତୁ। କାଲି ଚାଲନ୍ତୁ ଆପଣ, ବୁଧବାର ଦିନ ଭୋର 4:30ରେ 4 ନମ୍ବରରେ ପହଞ୍ଚିବେ। ମାଲ କଟା ହବ ସେଠି। ଆପଣଙ୍କ ଅଜ୍ଞାତରେ କୌଣସି ଗୋଟେ ଲୋକକୁ ବି କୁହନ୍ତୁ, କିଶୋରାଇ ମଟନ ଆସିକି ପହଞ୍ଚିଲା କିନ୍ତୁ କିଶୋରାଇ ପ୍ରେଜେଣ୍ଟ ନଥିଲା, ମାନେ ଗୋଟାଏ ବି ଦିନ ଯଦି ଦେଇଦବ, ତାହେଲେ ମୁଁ ଜାଣିବି ହଁ, ସେ ଲୋକଟି ଠିକ କଥା କହିଛି। ବିନା କିଶୋରାଇ ଆବସେଣ୍ଟରେ ମଟନ ଆସେ ନାହିଁ। ଆଚ୍ଛା ଭାଇ, ସବୁଦିନ ମଟନ୍ ମିଳେ ନା ଆଉ ବାରିରେ ଖାଲି ମିଳେ? କେବଳ ସୋମବାର ବନ୍ଦ, ଆଉ ସବୁଦିନ ଖୋଲା। ମାସନ୍ତ ସଂକ୍ରାନ୍ତି, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣମୀ କିଛି ନାହିଁ, କେବଳ ସୋମବାର ବନ୍ଦ। ଇଏ ହେଲା ହାଫ୍ ମଟନ୍। ଏବେ ଚାରି ପିସ୍ ରହୁଛି ମଟନ୍, ଝୋଳ ଉପରେ ଚର୍ବି ରହୁଛି ଆଉ ଆଳୁ ରହୁଛି। ଏଟା ସବୁଠୁ ବଢ଼ିଆ ଲାଗୁଛି କଷା। ଜଣେ ହାଫ୍ ଖାଇଲେ ବି ଏଇ କ୍ୱାଣ୍ଟିଟି ଯେତିକି ଅଛି, ଭଲ ଲାଗିବ ଖାଇବା ପାଇଁ। ମାନେ ସାଟିସ୍ଫ୍ୟାକ୍ସନ୍ ଗୋଟେ ଆସିବ ଯେ ମନକୁ, ହଁ, ମୁଁ ମାଂସ ତରକାରୀ ଖାଉଛି। ଓ, କଣ ଲାଗୁଛି କିରେ, ନାଲି ନାଲି! ୱାଓ, ଚର୍ବି ଦେଖୁଛନ୍ତି ନା କେଡ଼େ ବଡ଼? ଓ ୱାଓ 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 ୱାଓ! ଦେଖିବା, ଏବେ ଟେଷ୍ଟ କରିବା। ଏବେ ଟେଷ୍ଟ କରିବା ଭାଇନାଙ୍କ ମଟନ୍, କିଶୋର ଭାଇନାଙ୍କ ମଟନ୍। କଟକୀ ଭାଇନା ଷ୍ଟାଇଲରେ କଟକୀ ଭାଇନା ଟେଷ୍ଟ କରୁଛନ୍ତି। ପୁରା ଗୋଟେ ବହଳିଆ ମାନେ ମସଲାର ଗୋଟେ ଫ୍ଲେଭର ମିଳୁଛି, ନାଇଁ? ମସଲାଟା ଟିକେ ଥିକନେସ୍ ଅଛି ଯେ ଆମକୁ ତରକାରୀ ୱାଇଜ୍ ଖାଇବାର ଯେଉଁ ଟେଷ୍ଟ ଅଛି, ତରକାରୀ ୱାଇଜ୍ ଆମେ ତାକୁ 8 ରେଟିଂ ଦେଲୁ, କାରଣ ତରକାରୀ ଆମକୁ ଠିକ୍ ଠାକ୍ ଲାଗିଲା। ଝୋଳଟା ଜବରଦସ୍ତ ଥିଲା ଆଉ। ଝୋଳଟା ଜବରଦସ୍ତ ଥିଲା, ଝୋଳଟା ଭଲ ଥିଲା ଆଉ କ୍ୱାଣ୍ଟିଟି ବି ଠିକ୍ ଠାକ୍ ଥିଲା। କିନ୍ତୁ ଗୋଟେ ଜିନିଷ ଭାଇନାଙ୍କୁ ବି ଟିକେ ଇଏ ଲାଗିଲା, ମଟନର ମଟନର କ୍ୱାଲିଟି, ଯୋଉ ଖାସି ମାଂସର ଯୋଉ ଚିକଣ ଚିକଣ ଅଂଶ ଥାଏ, ହଁ ହଁ ସେଇଟା ଟିକେ କମି ଲାଗିଲା। ମାଂସର ଟିକେ ଚିକଣ ଅଂଶଟା ମତେ କମ୍ ଲାଗିଲା। ମତେ ବି ସେଇଟା କମ୍ ଲାଗିଲା। ଆଉ ଗୋଟେ ସେଇଟା, ଜିନିଷ, ମାନେ ମୋ ହିସାବରେ, ଆଉ ସମସ୍ତେ ତ ଖାଉଛନ୍ତି, ସମସ୍ତେ ପୁରା ଫେମସ୍ ଜାଣିଛନ୍ତି, ମୋ ହିସାବରେ ପର୍ସନାଲ ରିଭ୍ୟୁ ମୋର ଏଇଟା, ମତେ ଠିକ୍ ଲାଗିଲା, ସବୁ ଠିକ୍ ଠାକ୍। ଆଉ ଆଉ ନହେଲେ ଟିକେ ତରକାରୀ- ପିସ୍ ବଡ଼ କଲେ ବି ଟିକେ ଭଲ ହବ, କାହିଁକିନା ମିଡ଼ିୟମ ଆଉ ଛୋଟ ତା ମଝିରେ ପିସ୍ଟା ରହିଯାଉଛି। ଆଇଦର ମିଡ଼ିୟମ କରନ୍ତୁ, ନହେଲେ ଟିକେ ଜଷ୍ଟ ବଡ଼ ହେଲେ ପିସ୍ଟା ଭଲ ଲାଗିବ। 150 ଟଙ୍କାକୁ ଠିକ୍ ହବ। କିଶୋର ଭାଇନାଙ୍କ ଯୋଉ ମଟନ ଯୋଉ ଏତେ ଫେମସ୍ ହବା ଆଉ ଏତେ ଟେଷ୍ଟ ଲାଗିବାର ରହସ୍ୟ କ'ଣ? ସେଇଟା ତ ନିଜେ କିଶୋର ରହସ୍ୟ ଭାଇନା କିଛି କହିଲେ। ରହସ୍ୟ କିଶୋର ଭାଇନା କହିଦେଲେ। ରହସ୍ୟ କିଛି ନାହିଁ। ସେ କହିଲେ କି ମୋର ଯୋଉ ଲୋକମାନେ ଅଛନ୍ତି, ମୋର ଯୋଉ କଷ୍ଟମର, ସେଇମାନେ ହେଉଛନ୍ତି ମୋ ରହସ୍ୟ। ଆଉ ତାଙ୍କର ଯୋଉ ପିଲାମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ, ସେଇମାନେ ତାଙ୍କ ରହସ୍ୟ। ଆଉ କିଶୋର ଭାଇନାଙ୍କର ସିମ୍ପ୍ଲିସିଟି, ଏଇଥିପାଇଁ ଲୋକମାନେ ଆସୁଛନ୍ତି, ଏତେ ଆମାଉଣ୍ଟରେ ବନଉଛନ୍ତି ଆଉ ଏତେ ଲୋକ ଆସି ଖାଉଛନ୍ତି, ଏତେ ଫେମସ୍ ହେଇଛନ୍ତି। ଏଇଟା ତାଙ୍କ ରହସ୍ୟ, ଆକ୍ଚୁଆଲ ରହସ୍ୟ। ସଣ୍ଡେ ଆଉ ୱେଡନେସଡେ ଆଉ ଫ୍ରାଇଡେରେ ତାଙ୍କ କ୍ୱାଣ୍ଟିଟିଟା ଅଧିକା 2.5 ରହୁଛି। କୁଇଣ୍ଟାଲରୁ ଅଧିକ, ମାନେ ପାଖାପାଖି 2ରୁ 3 କୁଇଣ୍ଟାଲ ରହେ।